ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ଆଜି ଗୋଟେ ବ୍ଲଗ୍ ନୂଆ ବ୍ଲଗ୍ ନେଇକି ଆସିଛି। ଏଇ ବାଗାନ ଆମର ଯେଉଁ ଜେଲଖାନା ବାଗାନ ସେଇଟା ଦେଖେଇବା। ଆଉ ମୁଁ ତ ଡେଲି ବ୍ଲଗ୍ ଛାଡ଼ି ପାରୁନି କ'ଣ ପାଇଁ, ମୁଁ ତ ସ୍କୁଲ ପଳାଏ, ମା ଘରେ ଏକୁଟିଆ ଥାନ୍ତି, ଭାଇ ବି ତାର କଲେଜ ପଳାଏ। ତ ଆଜି ଛୁଟି ଥିଲା ସ୍କୁଲ ସୋମବାରରୁ, ତ କାଲି ପିକନିକ୍ ଥିଲା, ତ ସେଥିପାଇଁ ଆଜି ଛୁଟି ଥିଲା। ତ ଆଜି ଆପଣମାନଙ୍କୁ ପୁରା ବାଗାନ ଦେଖେଇବି। ଏଇନା ତ ଆସାମୀ କିଏ ନାହାନ୍ତି, ତ ମା ମୁଁ ଆଉ ବାବା ଯାଇକି ଦେଖାଉଛୁ ଆପଣଙ୍କୁ। ହଁ ହଁ ଯାଉଛି। ଏ ଦେଖନ୍ତୁ ଏଇଟା କି ଗଛ? ମଟର ଗଛ। ଏ ଆମ୍ବ ଗଛ। ଆଉ ଏକା ଗାଜର ଆଉ ବିଟ୍ ଗଛ। ଏଇଟା ଆଉ ଏହା କି ଶାଗ? କୁଶୁଳା ଶାଗ। କୁଶୁଳା ସୋରିଷ ଶାଗ। ପିଆଜ ପିଆଜ ଆଉ ଇଏ କ'ଣ ଗଛ? କି ଚାରା? ଗାଜର ବିଟ୍ ଚାରା। ଆଉ ପାଳଙ୍ଗ ଶାଗ ବି ଏଠି ଲଗେଇଛନ୍ତି। ଖରା ପଡୁଛି ଯେ ଦେଖା ହଉନି ନାଇଁ। ଏ କ'ଣ ଶାଗ କାଢ଼ିକି ରଖୁଛ? ନା ଏଇଗୁଡ଼ା ସୋରିଷ ଶାଗ ଗୁଡ଼ା ବୋଧେ ବାଛିକି ଦେଇଛନ୍ତି ନାଇଁ। ଆଉ ଏଇଗୁଡ଼ା ଫୁଲକୋବି ଆଉ ଗଣ୍ଠି। ଓ ଏତେ ଚାଷ ନାଇଁ। ସେପଟେ ବି ତ ଆହୁରି ଥିବ। ଦେଖନ୍ତୁ ପୁରା ଜେଲ୍ ବାଗାନ। କେତେ ପୋଖରୀ ଏଠି କେତେଟା ଅଛି ସମୁଦାୟ? 5ଟା ପୋଖରୀ। ମାଛ ଛଡ଼ା ହେଇଛି ସବୁ ଗାରେ। କୋଉ ମାଛ ଏସବୁ ମାନେ ଆସାମୀ ମାନେ ଚାଷ କରନ୍ତିନି ମାନେ ଗଭର୍ଣ୍ଣମେଣ୍ଟ। ହଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସାମୀ ଚାଷ କରନ୍ତି। ଆଉ ତ କେତେ ଜଙ୍ଗଲ ପୁରା। ହଁ ଆଗରୁ ମାଛ ଛଡ଼ା ହେଇଛି ନି। ଆଗରୁ ଏ ପୋଖରୀରେ ଗାଧଉଥିଲେ ନାଇଁ। ମାର୍ଚ୍ଚ ଏପ୍ରିଲରେ ମାଛ ମରାଯିବ। ବତକ ଚାଷ କରାହେଇଛି। ବତକ ଆସିବେ। ବତକ ଚାଷ କରାହେଇଛି। ବତକ ଆସିବେ। 200 ବତକ ପୋଖରୀରେ ରହୁଛନ୍ତି। 200 ବତକ ଏଇ ଯୋଉ ବିକ୍ରି ହଉଛି। ଦୁଇଟା ବେଳେ 2:30 ବେଳେ ଆସିକି 5ଟା ବେଳେ ପୁଣି ରିଟର୍ନ ଯିବେ। ସେସବୁ ବତକ ଚାଷ ପ୍ରଣାଳୀରେ କରାହେଉଛି। ବିକ୍ରି ହୁଏ। ହଁ ବିକ୍ରି ହେବ। କେତେ ଲେଖା ବିକ୍ରି ହୁଏ ଗୋଟା? 350-400 ଟଙ୍କା। ଛୋଟ 350, ବଡ଼ 400। ଏସବୁ ଧଣିଆ। ପତ୍ର କେତେ ଧଣିଆ ଗଛ ଲାଗିଛି ନାଇଁ। ବାପରେ। ଇଏ ଦେଖନ୍ତୁ ଆମ ଘର ସେପଟେ ରୁମ୍ କ୍ୱାର୍ଟର। ଆମେ ବାଡ଼ି ପଟେ ହିଁ ଆସିଛୁ, ସାମ୍ନା ପଟେ ଯାଇନୁ। ଏଇଟା ହେଉଛି ସେକେଣ୍ଡ ଆଉ 1 ନା କ'ଣ କୁହନ୍ତି, ସେକେଣ୍ଡ ବାଗାନ। ଏଇଟା ଦ୍ୱିତୀୟ ବାଗାନ। ଆଉ 1 ନମ୍ବର ବାଗାନ ବି ସେପଟେ ଅଛି। 1 ନମ୍ବର ବାଗାନ ବହୁତ ବାଟ ସେପଟକୁ କିଏ ଯିବ ଏଇନା। ଆଉ ଦିନେ କରିବା। ଆଉ ଦିନେ ଆପଣଙ୍କୁ 1 ନମ୍ବର ବାଗାନ ଦେଖେଇମୁ। ଦେଖନ୍ତୁ ଏସବୁ ଏଇଗୁଡ଼ା କି କୋବି? ଏଇଟା ହେଉଛି ଫୁଲକୋବି। ଫୁଲକୋବି ଆଉ ପୁଇ ଆଉ କଦଳୀ ଗଛ ବି। କଦଳୀ ତ ସେପଟେ ଅଛି, ପାଚିଲା କଦଳୀ। ଏସବୁ ଏମିତି ଏପଟେ ବି ବିଲ ଅଛି, ଧାନ ଚାଷ ହୁଏ। ଆମର ମିନିମମ୍ 10,000 କୁଇଣ୍ଟାଲ ଚାଷର ବିଲ ଅଛି। 10,000 କୁଇଣ୍ଟାଲ ଧାନ ମିଳୁଛି। ଏ ଶାଗ ସବୁ ଉଠେଇ ସାରିଛନ୍ତି ନାଇଁ। ଏସବୁ କ'ଣ ମୂଳା? ଚାଇନା ମୂଳା। ନାଲ ମୂଳା ଚାଇନା ମୂଳା କୁହାଯାଏ। ଯୋଉ ନାଲି ନାଲି ମୂଳା ଆସେ ନାଇଁ। ବାପରେ ହାଇବ୍ରିଡ ମୂଳା। ଚଲ ବାହାରି ସାରିଲାଣି ନା? ବର୍ତ୍ତମାନ ବିକ୍ରି ସରିଲାଣି। ସେଗୁଡ଼ା ଗଣ୍ଠି କୋବି? ସେଟା ଫୁଲକୋବି, ଗଣ୍ଠି କୋବି ସବୁ ବିକ୍ରି ସରିଲାଣି।
ଆଉ ନୂଆ କୋବି ସବୁ ଲଗା ହେଇଛି ହେଲେ ବିକ୍ରି ଏଇଟା କ'ଣ କଲରା? ଏ ନାଇଁ ଏଇ ଯୋଉ କ'ଣ ଏଟା କୁହନ୍ତି ରୁମା ଛୁଇଁ ରୁମା ଛୁଇଁ ଯୋଉଟା ଅଧା ରୁମା ଛୁଇଁ ବି କୁହନ୍ତି ଝୁଡୁଙ୍ଗ ବି କୁହନ୍ତି ଆଉ ନୁଧିଆ ଛୁଇଁ ବି କୁହନ୍ତି ନାଇଁ ଏସବୁ ଫଳିଛି ଦେଖନ୍ତୁ ସାଙ୍ଗମାନେ ବିକ୍ରି ବହୁତ ହେଇଛି ବହୁତ ବିକ୍ରି ବି ହେଉଛି ଜେଲ୍ ସାମ୍ନାରେ ଆମର ବିକ୍ରୟ କେନ୍ଦ୍ର ହଁ ସେଠାରେ ଏସବୁ ଯାଇକି ବିକ୍ରି ହେଉଛି ସେ ପଇସା ସବୁ ଗଭର୍ଣ୍ଣମେଣ୍ଟକୁ ଯାଉଛି ଆଉ ପଇସା ସରକାର ନେଉଛନ୍ତି କିନ୍ତୁ ମେହନତ କରୁଛନ୍ତି ଆସାମୀ ଭାଇମାନେ ଆଉ ଆସାମୀମାନଙ୍କୁ ଇନସେଣ୍ଟିଭ ଦିଆହେଉଛି କାମ କରିବା ବାବଦକୁ ଏଇସବୁ ଇନକମ୍ ଏସବୁ କ୍ୱାର୍ଟର ଦେଖନ୍ତୁ ଦିଆଯାଉଛି ସରକାର ଦେଉଛି ଆଉ ଗାଈ ବି ଅଛନ୍ତି ନା ବହୁତ ଗାଈ ବର୍ତ୍ତମାନ ଆମର 15-16ଟା ଅଛି କେତେ ଚାଷ ଦେଖନ୍ତୁ ସେ କ୍ଷୀର ସବୁ ବିକ୍ରି କରାହେଉଛି ଏସବୁ ଫୁଲ ଗଛ ବି ଏସବୁ ପଇସା ସରକାରଙ୍କ ପାଖକୁ ଯାଉଛି ଏସବୁ ଦିଆ ଛୁଇଁ ଗଛ ଚାଲ ବେଗ ବେଗ ଏସବୁ ପାଳଙ୍ଗ ଶାଗ ଆଗେ ଚାଲ ତମେ ଆଗରେ ଚାଲ ମୋତେ ତ ଦେଖେଇବୁ ତୁ ହଁ ଦେଖନ୍ତୁ ଏସବୁ ପାଳଙ୍ଗ କିଆରି ପାଳଙ୍ଗ ଶାଗ କଟା ହେଇକି ବିକ୍ରି ହେଇଛି ସେକେଣ୍ଡ ଥର ହବ ଯୋଉ ଗେଣ୍ଡୁ ଗଛ ଦେଖନ୍ତୁ ସେଠି ଗେଣ୍ଡୁ ଫୁଲ ବି ଲାଗିଛି ଆଉ ଇଏ ଆମର ସବୁ ଗଛ ଲଗେଇଛନ୍ତି ନାଇଁ ଇଏ ଆମର ବିକ୍ରି ସରିଗଲା ଇଏ ବିକ୍ରି ସରିଗଲା ଏଇଟା ଏଇ ଯୋଉ ଖୁମ୍ବ ଆଳୁ ଗଛ ନା ଏଇଟା ବର୍ତ୍ତମାନ କୁମ୍ବାଳ ହେଇନି ହେଇନି ନାଇଁ ଏ ଦେଖନ୍ତୁ ଫୁଲ ଗଛ ସବୁ ଲାଗିଛି ଏଠି ଆସାମୀ ଦେଖନ୍ତୁ ଏଠି ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ ଏଠି ରହିଛି ସେ ଯୋଉ କାମ କରିତେ ଆସନ୍ତି ଏଠି ମାନେ 9ଟା 9:30 ହେଲେ ଖାଆନ୍ତି ଏଠି ବସନ୍ତି ବି ସେଇଟା ଗୋଟେ ମଟର ରୁମ୍ଟା ବୋଧେ ନାଇଁ ମଟର ଏସବୁ ଦେଖନ୍ତୁ ଏଇ ଗ୍ରୀନ୍ ଫୁଲକୋବି ନାଇଁ ତଥାପି ତ ବହୁତ ଗଛ ଅଛି ଆହୁରି ଜଲ୍ଦି ଜଲ୍ଦି କାହିଁ କହୁଛନ୍ତି ଏବେ ଆଶାୟୀ ମାନେ ସବୁ ପଳେଇ ଆସିବେ କାମକୁ ତ ତାଙ୍କ ହଁ ଗୋଟେ ନିୟମ ନାହିଁ ଏ ଦେଖନ୍ତୁ ଏତେ ବିଲ ଏପଟେ ଏତେ ମାନେ ଚାଷ ଧାନ ନାଇଁ ଆଉ ଯିବାନି ସେପଟେ ଏତେ ବାଟ ଯିବା ତ ସେପଟେ ରହିଗଲା ନା ଆହୁରି ସବୁ ପରିବା ଗାଈ ସବୁ ଦେଖନ୍ତୁ ସାଙ୍ଗମାନେ କେତେ ମାନେ ଗଭର୍ଣ୍ଣମେଣ୍ଟର କେତେ ମାନେ ଚାଷ ଆମର ଏ ହେଉଛି ଜେଲ୍ ଡିପାର୍ଟମେଣ୍ଟର ସବୁ ଚାଷ ହେଉଛି ହଁ ଚାଷ ଜମି ସେପଟେ ବି ସେଇ ଯେଉଁ ଦେଖାହେଉଛି ସବୁ ଘର ରୁମ୍ କ୍ୱାର୍ଟର ସେ ବି ସବୁ କ୍ୱାର୍ଟର ଜେଲ୍ କ୍ୱାର୍ଟର ସେପଟେ ଷ୍ଟାଫ୍ ସବୁ ରହିଛନ୍ତି ଏସବୁ ବାଉଣ୍ଡ୍ରି ପାଚେରୀ ଦିଆହେଇଛି ଧାନ ସବୁ କଟା ହେଇକି ନେଇକି ସବୁ ଝଡ଼ା ସଇଲାଣି ନାଇଁ ତ ସେ ଧାନ ସବୁ ବିକ୍ରି ହେଇଯାଏ ନାଇଁ ଧାନ ସବୁ ବିକ୍ରି ହେଇଯାଏ ସରକାର ଏସବୁ ପିଆଜ ଏତେ ପିଆଜ ଲଗା ହେଇଛି ଏସବୁ ପିଆଜ ଲାଗିବ 4ଟା କିଆରି ପିଆଜ ଲାଗିଛି ଏଠି ଫୁଲକୋବି ଆହୁରି ଲଗା ହେଇଛି ଫୁଲକୋବି ଲଗା ହେଇଛି ଆହୁରି ଫୁଲକୋବି ଏସବୁ ଫୁଲକୋବି ବାହାରିଲା ବେଳକୁ ଖରାଦିନ ହେଇଯିବ ଦେଖନ୍ତୁ କେତେ ମାନେ ଫୁଲକୋବି ଲଗା ହେଇଛି ଏଇଟା ମଟର ଛୁଇଁ ଲଗା ହେଇଛି ଏଇଟା ଟୋଟାଲଟା ମଟର ଛୁଇଁ ଏଇଟା ବାଇଗଣ ଏଇଟା ଟୋଟାଲ ବାଇଗଣ ଜଲ୍ଦି ଜଲ୍ଦିରେ ସାଙ୍ଗମାନେ ଭିଡ଼ିଓ କରାହେଉଛି ଏଇଟା ଟୋଟାଲଟା ବାଇଗଣ ହେଲା ବାଇଗଣ କଦଳୀ ଖାଣ୍ଡିଟିଏ ହେଇଛି ଆମର କଦଳୀ ଗଛ ଏଇ ଭଜା କଦଳୀ ହଁ ଆଉ ଏଇ ସ୍ପଟଟା ବିଲାତି ଲଗେଇ ଦିଆହେଇଛି ବର୍ତ୍ତମାନ ବିଲାତି ଫଳିବା ପାଇଁ ଆରମ୍ଭ କେଉଁ ପଟେ ଦେଖେଇବୁ ଯୋଉ ପଟେ ଦେଖେଇଲେ ପରିବା ଏତେ ପରିବା ଚାଷ ଯେ ମାନେ ଆପଣମାନଙ୍କୁ କ'ଣ ଦେଖନ୍ତୁ ବିଲାତି ଦେଖନ୍ତୁ ସାଙ୍ଗମାନେ କେମିତି ବିଲାତି ହେଇଛି ବାପରେ ଦେଖନ୍ତୁ ବିଲାତି ଏତେ ଫଳିଛି ମାନେ ଏସବୁ ଖରାଦିନେ ସବୁ ବିଲାତି ବାହାରିବ ଆଉ ସେତେବେଳେ ଖରାଦିନ ରେଟ୍ ବି ବହୁତ ଦେଖନ୍ତୁ କେତେ ଲେଖା ବିଲାତି ହେଇଛି ଆପଣଙ୍କୁ ମୁଁ ଦେଖାଉଛି ଦେଖନ୍ତୁ ଏ ଦେଖନ୍ତୁ କଦଳୀ କେମିତି ହେଇଛି କଦଳୀ କାନ୍ଧି ସବୁ ଭଜା କଦଳୀ କେତେ ବଡ଼ ବଡ଼ ଏଠି ବି ଗୋଟେ ପୋଖରୀ ମାଛ ଛଡ଼ା ହେଇଛି ଏଇଟା ବଡ଼ ପୋଖରୀ
ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ପୋଖରୀ ଆଉ ଏଠି ବହୁତ ମାଛ ମାନେ ମାନେ 2-3 କ୍ୱିଣ୍ଟାଲ ସବୁ ମାଛ ବି ବାହାରେ ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖଉଛି ସେପଟେ ଆହୁରି এটা লিফট পানি লিফট ପାଇଁ କୂଅଟି ଅଛି ପୋଖରୀରୁ ଆମେ ଥରେ ହୋଲି ବେଳେ ଏଠି ଗାଧେଇତେ ଆସିଥିଲେ ନା ହୋଲି ବେଳେ ମୁଁ ଥରେ ଆସିଥିଲି ଡଙ୍ଗା ଭସେଇ ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ପୋଖରୀ এটা ହେଲା ସେକେଣ୍ଡ ପୋଖରୀ ଛୋଟ ମାଛ ଛଡ଼ା ହେଇଛି ଏଇଟା ଆପଣଙ୍କୁ ଦେଖେଇଲି ଯୋଉଟା ଏଇଟା ସେଇଟା ବଡ଼ ପୋଖରୀ ମାଛ ଚାଷ କରାହେଇଛି ମାର୍ଚ୍ଚ ଏପ୍ରିଲରେ ମାଛ ମରାଯିବ ଟୋଟାଲଟା ତ ଦେଖେଇ ହେଉନି ସାଙ୍ଗମାନେ ଟିକେ ଟିକେ ଖାଲି ଆପଣମାନଙ୍କୁ ଦେଖା ହେଉଛି ତାପରେ ବସି ଖେଳ ହେଇଟା ପିଣ୍ଡିଟା ନା এটা ହେଉଛି ସେକେଣ୍ଡ ପୋଖରୀ ଏଠି ଛୋଟ ଛୋଟ ମାଛ ଛଡ଼ା ହେଇଛି ଛୋଟ ମାଛ ମାନେ କୋଉ ମାଛ ସିଲଭର କପ୍ କଉ ଏଇ ଟାଇପ୍ର ମାଛ ଛଡ଼ା ହେଇଛି ଏ ବିଲାତି ଗଛ ସବୁ ହେଇଗଲାଣି ଆଗରୁ ସବୁ କେତେ କୋଉ ଥିଲା ନାଇଁ ଆମେ ବହୁତ କୋଉ ଖାଇଛୁ ଏଠୁ ନେଇକି କଦଳୀ ଖଣ୍ଡି ଦେଖିଲି এটা ହେଲା ଏ ଦେଖନ୍ତୁ ସବୁ ବିଲାତି ଦେଖନ୍ତୁ କେମିତି ହେଇଛି 3 ନମ୍ବର ପୋଖରୀ ଏ 1 ନମ୍ବର ପୋଖରୀ ବିଲାତି ସାଙ୍ଗରେ ବି ଦେଖନ୍ତୁ ଫୁଲକୋବି ସବୁ ଛୋଟ ଛୋଟ ହେଇଛି ଜଲ୍ଦି ଟାଇମ୍ ହେଇଗଲା ଦେଖନ୍ତୁ ବିଲାତି ଦେଖନ୍ତୁ ଏସବୁ ଫୁଲକୋବି କେମିତି ହେଇଛି ମଝିରେ ମଝିରେ ଫୁଲକୋବି ଲଗେଇ ଦେଇଛନ୍ତି କେତେ କଷ୍ଟ କରୁଛନ୍ତି ହଁ କଷ୍ଟ କରୁଛନ୍ତି ଅଧା ଆସିଗଲେଣି ବି ଆସାମୀ ଆସିଗଲେଣି ଏଇ ଆସିଲେଣି ଗୋଟେ ଗୋଟେ ଆସାମୀ 1 ନମ୍ବର ବାଗାନର ଆସାମୀ ସବୁ ଆସିଗଲେଣି 2 ନମ୍ବର ବାଗାନ ସବୁ ଆସିବେ ତ ତାଙ୍କ ସାମ୍ନାରେ ଭିଡ଼ିଓ କଲେ ଟିକେ ଖରାପ ଲାଗେ ତାପରେ ତାଙ୍କୁ ଏସବୁ ଅମୃତଭଣ୍ଡା ଗଛ ଲଗାଇଛି ଏଇଟା କୂଅ ଏଇଟା ଆମର ପାଣି ବି କରାଯାଏ ଦେଖନ୍ତୁ ସାଙ୍ଗମାନେ ଇଏ କି ପୁରୁଣା କୂଅ କେତେ ଗଭୀର ଏ କୂଅ କଣ୍ଟା ଗୋଟେ ମାନେ ସରସର କଲା ତ ଡରିଗଲୁ ଦେଖନ୍ତୁ ଦେଖେଇ ବି ପାରୁନି ଡର ଲାଗୁଛି ଏ ପୁରୁଣା କୂଅ ଦେଖନ୍ତୁ ଚାଲେ ଡରିକି ଚମକିଲୁ ଅମୃତଭଣ୍ଡା ଗଛ ଲଗାଇଛି ହାଇବ୍ରିଡ୍ ଅମୃତଭଣ୍ଡା ଦେଖନ୍ତୁ ହାଇବ୍ରିଡ୍ ଫୁଲ ବି ଦେଖନ୍ତୁ ସାଙ୍ଗମାନେ ଫୁଲ ବି ଆସିଲାଣି ଅମୃତଭଣ୍ଡା ଫୁଲ ବି ଆସି ସାରିଲାଣି ଦେଖନ୍ତୁ ଏସବୁ ବଡ଼ ବଡ଼ ଯେଉଁ ଖୁସି ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ କରିବାର ତ କିଛି ଉଦ୍ଦେଶ୍ୟ ନଥିଲା କିନ୍ତୁ ତା ଜେଲ୍ ପାଚିରି ସେପଟେ ଆସାମୀ ରହିଛନ୍ତି ଏଇଟା ବାଉଣ୍ଡ୍ରିଟା ଆପଣଙ୍କୁ ଦେଖାଉଛୁ ଦେଖନ୍ତୁ କେତେ ଜଙ୍ଗଲ ଦେଖନ୍ତୁ ସେପଟେ ଆମ୍ବ ଗଛ ବହୁତ ଆମ୍ବ ଗଛ କେତେ ଦେଖନ୍ତୁ ତେନ୍ତୁଳି କଇଁଆ ଗଛ ଯେଉଁଟା ଆମର କୁହନ୍ତି ସେଠି ଗୋଟେ କଇଁଆ ଗଛ ବଡ଼ଟେ ଅଛି ଦେଖନ୍ତୁ ଦେଖିଲେ ବି ଡର ଲାଗିବ ଏଇ ଜଙ୍ଗଲ କେମିତି ହେଇଛି ହେଲେ ବି ପରିଷ୍କାର ବହୁତ ରଖିଛନ୍ତି ଆମର ଆସାମୀ ଭାଇମାନେ ସବୁ ବାଗାନକୁ ଷ୍ଟାଫ୍ ବି ଦେଖନ୍ତୁ ବାଉଁଶ ଗଛ ସବୁ ଆମର ଦେଖନ୍ତୁ ବାଉଁଶ ଗଛ ଦେଖନ୍ତୁ ସାଙ୍ଗମାନେ କେତେ ହେଇଛି ବାଉଁଶ ଗଛ ଏ ତ ପିଜୁଳି ଗଛ ବି ଏପଟେ ଦେଖନ୍ତୁ ବହୁତ ଏଗୁଡ଼ା ପିଜୁଳି ଗଛ ଲଗା ହେଇଥିଲା ଆଉ ଏଇଟା ସବୁ ସବୁରି ଘାସ ଆମର ଗାଈମାନଙ୍କ ପାଇଁ ଘାସ ଚାଷ କରାହେଇଛି ଘାସ ଚାଷ ହେଇଛି ସବୁରି ଘାସ ଦେଖନ୍ତୁ ଆସାମୀ ମାନେ ଖାଇବେ ଦୀର୍ଘ 25 ବର୍ଷ ପରେ ପରିବାର ବାଗାନ ଦେଖୁଛନ୍ତି ଠିକ୍ କହିବ କୁହ ଇଏ ସବୁ ଆମର ଷ୍ଟାଫ୍ ଦେଖନ୍ତୁ 25 ବର୍ଷ ପରେ ସେମାନେ ଦେଖୁଛନ୍ତି ତାମାନେ ଚିନ୍ତା କର ଏଇ ଆମର ଗାଈ ଆମର ଜେଲ୍ ଗାଈ ସବୁ ଏଠି ରହୁଛନ୍ତି ଗୁହାଳ ଜେଲଖାନାର ଗାଈ ଚାଷ କେତେଟା ଗାଈ ଅଛନ୍ତି 10ଟା ଛୁଆ ବି 10ଟା ଦେଖନ୍ତୁ ଆସାମୀ ମାନେ ଆମର ଆସାମୀ ଭାଇମାନେ ସବୁ ଆସିଲେଣି ସେପଟେ ଅଧା ରହିଗଲା ହଁ ଗୋଡ଼ରେ ଲାଗିଲା କୁଣ୍ଡେଇ ଗଲା
ଏଠି ବି ଷ୍ଟାଫ୍ ରହୁଛନ୍ତି ଏପଟେ ଗୋଟେ ରୁମ୍ ଏଠି ଆମର ଅଫିସର ଷ୍ଟାଫ୍ ରୁମ୍ ଏଠି ଆମର ସବୁ ଆସିଷ୍ଟାଣ୍ଟ ଏଇଟା 1 ନମ୍ବରକୁ ରାସ୍ତା ଏଇଟା ଦେଖନ୍ତୁ ସାଙ୍ଗମାନେ 1 ନମ୍ବରକୁ ରାସ୍ତା ଆମେ ବର୍ତ୍ତମାନ 1 ନମ୍ବର ବାଗାନ ଯାଇନି ହଁ ଆଉ ଦିନେ ଆପଣଙ୍କୁ ଦେଖେଇ ମୁଁ 1 ନମ୍ବର ବାଗାନର ବ୍ଲକଟା ଇଏ ଦେଖନ୍ତୁ ଇଏ ହେଉଛି ଆମର ଜେଲର ପାଚିରି ଯେଉଁଠି ଆସାମୀ ସେପଟେ ଭିତରେ ରହୁଛନ୍ତି ହଁ ଏଠି ବି ଦେଖନ୍ତୁ କେତେ ବିଲାତି ଲାଗିଛି ଏପଟେ ବି ସାଇଡ଼ରେ ଏସବୁ ତାର ଜାଲି ଦିଆହେଇଛି ଏସବୁ କ୍ୱାର୍ଟରରେ ରହୁଛନ୍ତି ଆମର ଅଫିସର ଷ୍ଟାଫ୍ ତାଙ୍କର ସବୁ ଫୁଲ ଲଗେଇଛନ୍ତି ଦେଖନ୍ତୁ ପାଚିରି ଦେଖନ୍ତୁ ଭିତରକୁ ଯିବା ପାଇଁ ଗେଟ୍ ଏ ଦେଖନ୍ତୁ ଏ ଦେଖନ୍ତୁ ଆମର ସିକ୍ୟୁରିଟି ଉପରେ ରୁହନ୍ତିନି ମାନେ ଡ୍ୟୁଟି କରନ୍ତି ସିଫ୍ଟ ବାଇ ସିଫ୍ଟ କରନ୍ତି ତ ପଳେଇ ଆସିଲୁ ଆମେ ଘରକୁ ବାଡ଼ି ପଟେ ଯାଇକି ସାମ୍ନା ପଟେ ଆସିନୁ ହଁ ଟାୟାର ଦେଖେଇଲୁ ଆଉ ଏଇଟା ଦେଖନ୍ତୁ ବ୍ୟାରେକ୍ ଏଠି ଆମର ଭଲ ମନ୍ଦ ପାଇଁ ତ ଦେଖା ହେଉନି ଯେ ଦୂରରୁ ଏଠି ଆମର ଫୁଲ ଉଦ୍ୟାନ ଗୋଟେ ରହିଛି ଏପଟେ ଏଇଟା ହେଉଛି ଆମର ସର୍ଟକଟ୍ ଯିବା ପାଇଁ ମେନ୍ ଜେଲର ମେନ୍ ଗେଟ୍କୁ ଆମର ଗୋଟେ ବ୍ୟାରେକ୍ ଏଠି ବି ଷ୍ଟାଫ୍ ରୁହନ୍ତି ଦେଖନ୍ତୁ ସେମାନେ ଲଗେଇଛନ୍ତି ତାଙ୍କ ସାମ୍ନାରେ ଫୁଲ ଗଛ ରୁହନ୍ତି ଷ୍ଟାଫ୍ ରୁହନ୍ତି ଦେଖନ୍ତୁ ଗୋଟେ ନଳକୂଅ ବି ଅଛି ଆଗରୁ ପାଣି ବାହାରୁଥିଲା ଆମେମାନେ ବି ଏଠୁ ନେଉଥିଲୁ ଏଇଟା ଦେଖନ୍ତୁ ଜେଲକୁ ଯିବା ପାଇଁ ମେନ୍ ଗେଟ୍ ଏଇଟା ସେକେଣ୍ଡ ଗେଟ୍ ଫାର୍ଷ୍ଟ ଗେଟ୍ ସେପଟେ ଅଛି ମେନ୍ ରୋଡ଼ ପାଖରେ ତ ଆପଣମାନଙ୍କୁ ସାଇଡ଼ରୁ ଟିକେ ଖାଲି ଦେଖାଉଛୁ ଏ ଦେଖନ୍ତୁ କେତେ ଫୁଲ ଏଠି ବି ଚାଷ ହେଇଛି ମାନେ ଜେଲ୍ ଫୁଲ ଉଦ୍ୟାନ ଜେଲ୍ର ଏଇଟା ଦେଖନ୍ତୁ ପାଚିରି ଆପଣମାନଙ୍କୁ ଦେଖୁଛୁ କେତେ ବଡ଼ ପାଚିରି ଦିଆହେଇଛି ଜେଲ୍ର ପାଚିରି ଭିତରେ ଆସାମୀ ସବୁ ଭାଇମାନେ ରହିଛନ୍ତି ସେପଟେ ଆପଣମାନଙ୍କୁ ବସିଛନ୍ତି ସବୁ ଆସାମୀକି ଦେଖା କରେ ତ ଦେଖନ୍ତୁ ଅଛନ୍ତି ଏସବୁ ଚାଷ ଆମର କେମିତି ଫୁଲ ଚାଷ ସବୁ ଗଛ ବଉଳ ଗଛ ବେଲ ଗଛ ମାନେ ଗଛ କେଉଁ ପ୍ରକାର ଗଛ ଏଠି ପାଇବେନି ମା ଏଇଠି ବସିଛନ୍ତି ଚାଲନ୍ତୁ ପଚାରିବା ବାଗାନ ବୁଲିକି ଆସିକି ତାଙ୍କୁ କେମିତି ଲାଗିଲା କ'ଣ ହେଲା ତ ମୁହଁରେ ଆଣି କେଞ୍ଚି ଦେଉଛୁ କେମିତି ଲାଗିଲା ଭଲ ଲାଗିଲା ଦୌଡ଼ି ଦୌଡ଼ି ଧାଇଁ ସପଟେଇକି ଯାଇକି ମାନେ ଜୋରେ ଜୋରେ ଚାଲି ଚାଲି ଗଲେ ନା ତ ଧଇଁ ସଇଁ ଲାଗିଲା ଏତେ ପୁରା ବାଟ ବୁଲି ଦେଇକି ପଳେଇ ଆସିଲେ ଭଲ ଲାଗିଲା କେବେ ଦେଖିନଥିଲୁ ଏତେ ହେଉଛି ବାଗାନ ପରିବା ଚାଷ ହେଉଛି ବୋଲି ଆମେ ବି ଏଠି ରହୁଛୁ ହେଲେ ବି କେବେ ଦେଖିନଥିଲୁ କେବେ ଯାଉନା ଆଉ ତାହେଲେ ଭଲ ଲାଗିଲା ବୁଲି ଏତେ ଦିନ ପରେ ବାଗାନ ପୁରା ଧଇଁ ସଇଁ ଲାଗିଗଲା ଆଉ ଜୋରେ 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 ଚାଲି ଚାଲି ଗଲେ ନା ପୁରା ନିଶ୍ୱାସ ମାନେ ତାହେଲେ ଆମ ସାଙ୍ଗମାନଙ୍କୁ କ'ଣ କହିବୁ ମାନେ ବ୍ଲଗ୍ଟା ଦେଖିକି କ'ଣ କରିବେ ବ୍ଲଗ୍ଟା କରିକି ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କ'ଣ କରିବା ସାଙ୍ଗ ହଉ ତାହେଲେ ଆଜି ପାଇଁ ଏତିକି ହଉ ତାହେଲେ ସାଙ୍ଗମାନେ ଆଜି ତ ଦେଖିଲେ ଆମର ଜେଲଖାନା ବାଗାନ ସେକେଣ୍ଡ ବାଗାନଟା ଯେଉଁ ତ ଆଉ କେଉଁଦିନ ହେଲେ ଆପଣମାନଙ୍କୁ ଫାର୍ଷ୍ଟ ବାଗାନ ବି ଦେଖେଇବୁ ତାପରେ ଥାର୍ଡ଼ ବାଗାନ ବି ଦେଖେଇବୁ ଥାର୍ଡ଼ ବାଗାନ ବି ଅଛି ଆଜି ତ ଆସାମୀମାନେ ପଳେଇ ଆସିଲେ ନା ତ ଏତେ ଦେଖେଇ ହେଲାନି ଆପଣମାନଙ୍କୁ ବତକ ବି ଦେଖେଇମୁ ଦିନେ ଏତେ ବତକ ଅଛନ୍ତି ମାନେ ବତକ ବି ଦେଖେଇବୁ ତାହେଲେ ଆଜି ପାଇଁ ଏତିକି ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ଆଉ କମେଣ୍ଟ କରନ୍ତୁ ନିଶ୍ଚୟ ଧନ୍ୟବାଦ ଜୟ ଜଗନ୍ନାଥ